ନମସ୍କାର, ପୁଣି ଥରେ ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଆଜି କିଛି ରାଶିଫଳ ବିଷୟରେ ଡିସ୍କସନ୍ କରିବି। ରାଶିଫଳଟା କେତେ ସତ ଆଉ କେତେ ମିଛ, ଭଲ ଲାଗିବ ଖରାପ ଲାଗିବନି, ଶୁଣନ୍ତୁ। ଯଦି ପସନ୍ଦ ଲାଗିଲା ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ ଆଉ କମେଣ୍ଟ ଆଉ ସେୟାର ବି କରିବେ। ଭୂତତ୍ତ୍ୱ ବା ଭୂମିକମ୍ପ ବିଭାଗ ଚେତାବନୀ ଆଜି ଦେଇଛି ଯେ ଭାରତରେ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ଆଜି ସକାଳୁ ସକାଳୁ ନ୍ୟୁଜ୍ ପଢ଼ିଲେ କି କାଲି ରାତିରେ ଆମେ ନ୍ୟୁଜ୍ ପଢ଼ିଛେ ଯେ ଆଜି କି କାଲିକି କେବେ ଗୋଟେ ଭୂମିକମ୍ପ ହେବାର ସମ୍ଭାବନା ରହିଛି। ତେଣୁ ସେ ସମୟଟା ବିତିଗଲା ପରେ ଆମେ ସମୀକ୍ଷା ନିହାତି ଭାବେ କରୁ। ଭୂମିକମ୍ପ ହେଲା ଆଜ୍ଞା, ହେଲା। ନର୍ଥ ଇଷ୍ଟର ଗୋଟେ ପାହାଡ଼ ଜାଗା ବା ଗୋଟେ ଏରିଆରେ ଭୂମିକମ୍ପ ହେଇଛି। ୱାହ, what a prediction of science, ଜୟ ହୋ। କିନ୍ତୁ ମୋ ଗାଁରେ କିଛି ବି ହେଇନି ଆଜ୍ଞା। ମନେ ରଖନ୍ତୁ, ମୋ ଗାଁ ଭାରତରେ ହିଁ ଅଛି। ଆଉ ଗୋଟେ ଉଦାହରଣ କହୁଛି। ଧରାଯାଉ ପାଣିପାଗ ବିଭାଗ ଆଜି କହିଲା ଯେ ଭୁବନେଶ୍ୱରରେ ବର୍ଷା ହେବାର ସମ୍ଭାବନା ଅଛି। ଗାଁ ମଜଲିସରେ କଥା ପଡ଼ିଲା। ସେ ଦିନଟା ବିତିଯିବା ପରେ ଜଣେ କହିଲା ଖଣ୍ଡଗିରି ଏରିଆରେ ବର୍ଷା ହେଇଛି, କିନ୍ତୁ ଲିଙ୍ଗରାଜ ମନ୍ଦିର ଏରିଆରେ ଟୋପେ ବି ପାଣି ପଡୁନି। ଦିଟା ଯାକ କଥା ସତ ଆଜ୍ଞା, ବିଲକୁଲ ସତ। ପାଣିପାଗ ବିଭାଗ ସତ କହିଥିଲା ନା ମିଛ କହିଥିଲା କେଜାଣି? ଖଣ୍ଡଗିରି ଭୁବନେଶ୍ୱରରେ ଯାଏ ଆଉ ଲିଙ୍ଗରାଜ ଏରିଆଟା ଭୁବନେଶ୍ୱରରେ ଯାଇନଥିବ। ମୁଁ ଜାଣିନି ଆଜ୍ଞା ଏଠି କିଏ ସତ କିଏ ମିଛ। ଏମିତି ଅନେକ ଉଦାହରଣ ଦେଇହବ, କଣ ସତ କଣ ମିଛ। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଆପଣଙ୍କର ମାନସିକତାରେ ଏକଥା ଚିନ୍ତା କରନ୍ତୁ। ସେଇ ବୈଜ୍ଞାନିକ ମାନଙ୍କୁ ମୁଁ ଆହ୍ୱାନ ଦଉଛି, ଯେଉଁମାନେ ବିଜ୍ଞାନ ବିଜ୍ଞାନ ବୋଲି ମିଡିଆରେ ଚିତ୍କାର କରୁଛନ୍ତି, ଏକଥା ବୁଝେଇ ଦେବାକୁ ମୁଁ ସେମାନଙ୍କୁ ଚାହେଁ ଯେ ଲିଙ୍ଗରାଜ ଏରିଆରେ ଆପଣଙ୍କ ପ୍ରେଡିକ୍ସନ କାହିଁକି ଭୁଲ ହେଲା? ଲିଙ୍ଗରାଜ ଏରିଆ ତ ଭୁବନେଶ୍ୱରରେ ଯାଉଛି। ବର୍ଷାକୁ ନେଇ ଆପଣଙ୍କ ପ୍ରେଡିକ୍ସନ ଏକ ଡାହା ମିଛ ଥିଲା କି? ମୁଁ ଜାଣେ ଆପଣ ଏହାର କଣ ଉତ୍ତର ଦେବେ। ଦର୍ଶକ ବନ୍ଧୁ, କମେଣ୍ଟରେ ଲେଖନ୍ତୁ ଆପଣଙ୍କ ମତାମତ, କାହିଁକି ପ୍ରେଡିକ୍ସନ ଲିଙ୍ଗରାଜ ଏରିଆ ପାଇଁ ଭୁଲ ହେଲା ଆଉ ଖଣ୍ଡଗିରି ଏରିଆ ପାଇଁ ସତ ହେଲା? ତଥାପି ମୁଁ ତାଳି ମାରି କହିବି, what a great prediction by meteorological department. ଧରାଯାଉ ମୁଁ ଲିଙ୍ଗରାଜ ଏରିଆରେ ରହୁଛି, ମୋ ଏରିଆ ପାଇଁ ପ୍ରେଡିକ୍ସନ ଭୁଲ ହେଇଛି। ତଥାପି ମୁଁ କହୁଛି ସାଇନ୍ସ ଆଣ୍ଡ ମେଟ୍ରୋଲୋଜିକାଲ ଫେନୋମେନାକୁ ମୁଁ ଠିକ ଭାବେ ବୁଝିଛି, ଆଉ ସେ ସବୁର ମାନେ କଣ, କୋଉ ମଡେଲରେ କେମିତି କାମ କରେ, ତା ଲିମିଟେସନ କଣ, ମୁଁ ଠିକ ଭାବେ ଜାଣିଛି। ତଥାପି ମୋର ଅଧିକାର ଅଛି ସେ ପ୍ରେଡିକ୍ସନ ଏକ ଡାହା ମିଛ ଥିଲା ବୋଲି କହିବାକୁ। ଆଉ ମୋ ଏରିଆ ଓରିଜିନାଲ ଭୁବନେଶ୍ୱରରେ ହିଁ ଆସୁଛି। ଆପଣ କଣ ଭାବୁଛନ୍ତି, ମୁଁ ଗୋଟେ ପାଗଳ ନା ବିତଣ୍ଡା ଯୁକ୍ତି କରିବାରେ ବ୍ୟସ୍ତ? ନାଇଁ ଆଜ୍ଞା ନାଇଁ, ମୁଁ ଆପଣଙ୍କୁ ଭାବିବା ପାଇଁ ଉସ୍କଉଛି। ଛାଡ଼ନ୍ତୁ ଛାଡ଼ନ୍ତୁ ଏ ସାଇନ୍ସ କଥା, ବର୍ତ୍ତମାନ ନନ୍ ସାଇନ୍ସ କଥାକୁ ଆସିବା। ରାଶିଫଳ ବିଷୟରେ ଟିକେ ଗପସପ କରିବା। ଟିଭି, ନ୍ୟୁଜ୍ ପେପର, ୟୁଟ୍ୟୁବରେ ଆଜିର ରାଶିଫଳ ପ୍ରଚାର କରାଯାଏ। ବହୁତ ଲୋକ ଦେଖନ୍ତି, କିଛି ବୁଝନ୍ତି, କିଛି ମିଛ କହନ୍ତି, କିଛି ଟାଇମ୍ ପାସ୍ କହନ୍ତି, ଆଉ କିଛି ଲୋକ ଡାହା ମିଛ କହିବା ପାଇଁ ବି ଦେଖନ୍ତି। ନ ଦେଖିଲେ ସେମାନେ ଡାହା ମିଛ ବୋଲି କେମିତି କହିବେ? ନନ୍ ସାଇଣ୍ଟିଫିକ ବୋଲି ଚିତ୍କାର କରନ୍ତି। କାହାକୁ ମୁଁ କ୍ରିଟିସାଇଜ କରୁନି ଆଜି, କାହାକୁ ବି ଆକ୍ଷେପ କରୁନି। କେବଳ କହିବାକୁ ଚାହୁଁଛି ଯେ ଧରାଯାଉ ଆଜିର ରାଶିଫଳରେ କେହି ଜଣେ କହୁଛନ୍ତି ତୁଳା ରାଶିରେ ଅମୁକ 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 ଘଟଣା ଘଟିବ। ଯେମିତିକି ବୈଜ୍ଞାନିକ କହନ୍ତି ଯେ ଭୁବନେଶ୍ୱରରେ ଆଜି ବର୍ଷା ହେବ, ଖଣ୍ଡଗିରିରେ ବର୍ଷା ହୁଏ, ଲିଙ୍ଗରାଜ ଏରିଆରେ ବର୍ଷା ହୁଏନି। ଆଜିକା ଦିନରେ ଯଦି ଦେଖାଯିବ, ଭୁବନେଶ୍ୱରରେ ପ୍ରାୟ 13,21,000 ଲୋକ ଅଛନ୍ତି। ସେଥିରୁ ହାରାହାରି ଧରନ୍ତୁ ତୁଳା ରାଶିରେ 1,10,000 ଲୋକ ଆସିବେ। ସବୁ ତୁଳା ରାଶି ବ୍ୟକ୍ତି କଣ ଖଣ୍ଡଗିରିରେ ରହୁଛନ୍ତି କି ନା ସବୁ ତୁଳା ରାଶି ବ୍ୟକ୍ତି ଲିଙ୍ଗରାଜ ଏରିଆରେ ରହୁଛନ୍ତି? ନାଇଁ ଆଜ୍ଞା। ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଭୁବନେଶ୍ୱରରେ ବର୍ଷା ହେଲେ ଆପଣ ବି ଓଦା ହେବେ? Who will guarantee you? Neither science nor astrology. ବୁଝିଲେ କଣ କହିଲି? ଭୁବନେଶ୍ୱରରେ ବର୍ଷା ହେବ, ସିଓର ହେବ ଆଜ୍ଞା। 442 ସ୍କୋୟାର କିଲୋମିଟର ଭିତରେ କେଉଁଠି ନା କେଉଁଠି ନିଶ୍ଚୟ ବର୍ଷା ହେଇଥିବ ବା ହବ। ସେମିତି ଭୁବନେଶ୍ୱରରେ ଥିବା 1,10,000 ତୁଳାରାଶି ଜାତୀୟ ମାନବଙ୍କ ଭିତରେ କିଛି ନା କିଛି ବ୍ୟକ୍ତି ପାଖରେ ସେ ପ୍ରେଡିକ୍ସନ ସିଓର କାମ କରିଥିବ, 100% ଗ୍ୟାରେଣ୍ଟେଡ। କିନ୍ତୁ ଆପଣଙ୍କ ପାଖରେ ସେ ଡାଟା କି ଇନଫର୍ମେସନ ନାହିଁ। ଆପଣଙ୍କ ତୁଳା ରାଶି ଟିଭିର ପ୍ରେଡିକ୍ସନ ସତ ହେଲାନି, ଆଉ ତାପରେ କହି ବୁଲିଲେ ରାଶିଫଳ ଡାହା ମିଛ। କିଛି ଲୋକ ଆପଣଙ୍କୁ ୱା ୱା କହିଲେ ଆଉ ଆପଣ ଖୁସି ହେଲେ। ମନକୁ, ବୁଦ୍ଧିକୁ ଟିକେ ଖୋଲନ୍ତୁ ଆଜ୍ଞା, ଦୟାକରି ଖୋଲନ୍ତୁ। ଏ ବର୍ଷା ଆଉ ରାଶିଫଳ ପ୍ରେଡିକ୍ସନକୁ ସିମିଲାର କଣ୍ଟେଷ୍ଟରେ ଭାବନ୍ତୁ, ତାପରେ କହିବେ କିଏ ନିଦା ସତ ଆଉ କିଏ ଡାହା ମିଛ। ଯେମିତି ଭାରତରେ ଭୂମିକମ୍ପ ହବ ଗୋଟେ ଜେନେରାଲ ଷ୍ଟେଟମେଣ୍ଟ, ରାଶିଫଳ ବି ସେମିତି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ତେଣୁ ଟିଭି, ୟୁଟ୍ୟୁବ, ନ୍ୟୁଜ୍ ପେପରରେ ରାଶିଫଳ ପଢି କିଛି ମତାମତ ଗ୍ରହଣ କରନ୍ତୁ ନାହିଁ କି ମତାମତ ଦିଅନ୍ତୁ ନାହିଁ। ତାହେଲେ ଆପଣ ପଚାରି ପାରନ୍ତି, ରାଶିଫଳ ପାଠ ଯାହା ଜ୍ୟୋତିଷ ଶାସ୍ତ୍ରରେ ଲେଖା ଅଛି ସବୁ କଣ ମିଛ? ଆପଣଙ୍କର ଅଣ୍ଡରଷ୍ଟାଣ୍ଡିଂରେ ଭୁଲ ଅଛି। କାରଣ କହିଲି 1,10,000 ଲୋକଙ୍କର ଭାଗ୍ୟ ଫଳ ଗୋଟେ 20 ମିନିଟ ପ୍ରୋଗ୍ରାମ ଭିତରେ କେବେ ବି ଡିଫାଇନ୍ ବା ବାନ୍ଧି ରଖାଯାଇପାରେ ନା। ତେଣୁ ଆପଣଙ୍କ ଫଳାଫଳ ପାଇଁ ଆପଣଙ୍କ ଟାଇମ ଲାଇନକୁ ଆନାଲାଇଜ କରିବାକୁ ପଡ଼ିବ। ଆପଣଙ୍କ ଜୀବନର ଟାଇମ ସ୍ପାନ୍ ଉପରେ ପ୍ରକୃତିର ଟାଇମ ମୁଭମେଣ୍ଟ କେମିତି କଣ ପ୍ରଭାବ ପକେଇବ, ସେଇଟା ଆପଣଙ୍କ କିଛି ସ୍ପେସିଫିକ ପାରାମିଟର୍ସ ଉପରେ ନିର୍ଭର କରେ, ଆଉ ସେଇଟା ଆପଣଙ୍କ ପର୍ସନ ସ୍ପେସିଫିକ। ୟେସ୍ ଆଜ୍ଞା, ରାଶିଫଳ ବିଲକୁଲ ସତ, କିନ୍ତୁ ଜେନେରାଲ ରାଶିଫଳ କିଛି ମାନେ ନାହିଁ। ଭାରତରେ ବର୍ଷା ହବ ବା ଭାରତରେ ଭୂମିକମ୍ପ ହବ, ହବ କୋଉଠି ବି ହବ। ସେମିତି ରାଶିଫଳ ଯଦି କୁହାଯାଇଛି ଆଜି ତୁଳା ରାଶିରେ ଏହା ହବ, କାହାର ନା କାହାର ହବ, ନିହାତି ଭାବେ କିଛି ପରସେଣ୍ଟ ଲୋକର ହବ। ସେ 1,10,000 ଯୋଉ କହିଲି ସେଥିରେ 5 10%, 12% ଲୋକଙ୍କର ହବ। କାରଣ ଆପଣଙ୍କ ଟାଇମ ଲାଇନ ଆଉ ୟୁନିଭର୍ସାଲ ଟାଇମ ମୁଭମେଣ୍ଟ ସହିତ ଯଦି ମ୍ୟାଚ୍ କରିଗଲା, ତାହେଲେ ସେଇ ଯୋଉ ଜେନେରାଲ ପ୍ରେଡିକ୍ସନ ଗୁଡାକ ରାଶିଫଳ ଦଉଛନ୍ତି ସେଗୁଡାକ ଆଜ୍ଞା ସତ ହବ। କିନ୍ତୁ ଯଦି ପର୍ସନ ସ୍ପେସିଫିକ ହେଲା, ତେଣୁ ପର୍ସନ ସ୍ପେସିଫିକ ପାରାମିଟର୍ସକୁ ନେଇ କନସିଡରେସନ କରିବାକୁ ପଡିବ, ତାହେଲେ ଆପଣଙ୍କୁ ବିଲକୁଲ ସତ ଲାଗିବ। ବିଶ୍ୱାସ କରୁନାହାନ୍ତି? ଠିକ ଅଛି, ମୋ ଏ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଅତି ସହଜରେ ଶିଖେଇ ଦେବି 100% ସଠିକତା ସହିତ ନିଜ ଟାଇମ ଲାଇନକୁ କେମିତି ୟୁନିଭର୍ସାଲ ଟାଇମ ଲାଇନ ସହିତ ମ୍ୟାପ୍ କରିବେ, ଆଉ ଆଜିର ଘଟଣା ବା ଆଜିର ଦୈନନ୍ଦିନ ଜୀବନକୁ ଆରାମସେ ଡିକୋଡ କରିପାରିବେ। ବିଶ୍ୱାସ କରନ୍ତୁ, ମୁଁ ବହୁତ ସହଜରେ ଆପଣଙ୍କୁ ଶିଖେଇ ଦେବି। କିଛି କିଛି ଅଳ୍ପ ଅଳ୍ପ କଥା କହିବି, ଅଳ୍ପ ଅଳ୍ପ ଆପଣଙ୍କୁ ଜ୍ଞାନ ଦେବି। ଧନ୍ୟବାଦ। Stay blessed.